तो आज आप गोटे सरप्राइज अच्छे। बाबा का ना भाई बहन के दी जन ना जाने बयस के तेरा ऑफिस ग्राउंड पे सर आज जहाँ चलती जान तो या संपर्क रे आज कौन कौन हो जी अच्छा जो कार्यक्रम चली तुम एकमत अच्छी तो कौन ना कौन बड़ बाटी को मुंडे को मुंडा टेके के जिडा एटे सब निज जगह बसছে हला बाबा को नाम मामा शांतनु प्रधान को क्लास पाठ कर जमा ग्रेजुएशन तुम बयस 21 केराई क्लास चलछि એટલે અમે તો આજે એથી આસ્તુ કોમ બે આસ્તુ કોતી સુન્ના બિંદુ ના કોણ ખાલી સુન્ના બિંદુ ના કોણ નિર્બંધ કા સહ નિર્બંધ મા કા કા સહ હବ કો આયા કા સહ હବ ଭାଇ ଭାଇ ତ ଭାଇ ଚିହ୍ନିଛନ୍ତି ଏ ଯୋଉ ଆଜିର ଯୋଉ ନିର୍ବନ୍ଧ ହବ ବାହାଘର ବୁଝିଲେ କି એટલે એ જો કાર્યરે તમ સહમતિ ના પરિવાર સહમતિ ના કોણ ના બાધ્યતા કા સહમતિ નહીં કરતી ସମସ୍ତ ଘର ତମର ସହମତି ଅଛି ଆଚ୍ଛା ଠିକ୍ ଅଛି ସତ୍ୟ କର ଯିଏ ଯାହାର ଫଟୋ ତଳୁ
ଦି ଜଣ ଯାକ ମିଶିକି କହିବ। ଜୟ ଜଗନ୍ନାଥ ଜୟ କୁଳଗଙ୍ଗା। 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 ଆଜିର ନିର୍ବନ୍ଧ କାର୍ଯ୍ୟକ୍ରମରେ ଆଜିର ନିର୍ବନ୍ଧ କାର୍ଯ୍ୟକ୍ରମରେ ଆମେ ଦୁଇ ଜଣ ଆମେ ଦୁଇ ଜଣ ପତି ପତ୍ନୀ ହିସାବରେ ପତି ପତ୍ନୀ ହିସାବରେ କୁଳଦୀପକୁ ଚାହିଁ କୁଳଦୀପକୁ ଚାହିଁ ଶପଥ ପାଠ କରୁଅଛୁ କି ଶପଥ ପାଠ କରୁଅଛୁ କି ଆମର ଦାମ୍ପତ୍ୟ ଜୀବନ ଆମର ଦାମ୍ପତ୍ୟ ଜୀବନ ସୁଖମୟରେ ବିତେଇବୁ। ସୁଖମୟରେ ବିତେଇବୁ। ସ୍ନେହ ଶ୍ରଦ୍ଧା ଶାନ୍ତି ଓ ସଦ୍ଭାବନାକୁ ସ୍ନେହ ଶ୍ରଦ୍ଧା ଶାନ୍ତି ଓ ସଦ୍ଭାବନାକୁ ସର୍ବଦା ଅନୁସରଣ କରି ସର୍ବଦା ଅନୁସରଣ କରି ପରିବାରରେ ପରିବାରରେ ସମସ୍ତ ସଦସ୍ୟଙ୍କ ସହିତ ସମସ୍ତ ସଦସ୍ୟଙ୍କ ସହିତ ଖୁସିରେ ବିତେଇବୁ। ଖୁସିରେ ବିତେଇବୁ। ମୋ ସମାଜର ମର୍ଯ୍ୟାଦାକୁ ମୋ ସମାଜର ମର୍ଯ୍ୟାଦାକୁ ସର୍ବଦା ଉଚ୍ଚକୋଟିରେ ପହଞ୍ଚାଇବା ପାଇଁ ସର୍ବଦା ଉଚ୍ଚକୋଟିରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବୁ। ଉଦ୍ୟମ ଜାରି ରଖିବୁ। ପରିବାରର ବାପା ମା ଓ ଗୁରୁଜନମାନଙ୍କର ପରିବାରର ବାପା ମା ଓ ଗୁରୁଜନମାନଙ୍କର ନିର୍ଦ୍ଦେଶକୁ ସର୍ବଦା ସମ୍ମାନ ଦେବୁ। ନିର୍ଦ୍ଦେଶକୁ ସର୍ବଦା ସମ୍ମାନ ଦେବୁ। ମୋ ସମାଜର ଆଗାମୀ ପିଢ଼ିମାନଙ୍କୁ ମୋ ସମାଜର ଆଗାମୀ ପିଢ଼ିମାନଙ୍କୁ ସମାଜ ସେବା ମନୋବୃତ୍ତିରେ ସମାଜ ସେବା ମନୋବୃତ୍ତିରେ ସର୍ବଦା ପ୍ରେରଣା ଦେବୁ। ସର୍ବଦା ପ୍ରେରଣା ଦେବୁ। ଠାକୁରେ ଆମକୁ ସହାୟ ହୁଅନ୍ତୁ। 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 ଠାକୁରେ ଆମକୁ ସହାୟ ମୁଣ୍ଡିଆ। ହୁଅନ୍ତୁ।